ଏଥିରେ 8,17,513 ଟିକେ କ୍ଲୋଜ ଦେଖାନ୍ତୁ ଯେ 2021-22 ତଥ୍ୟ ଇଏ ହେଉଛି ଓଡ଼ିଶାର ତଥ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏଥିରେ ଦେଖନ୍ତୁ 8,17,513 ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଏଥିରେ କେତେ ଲୋକ ଘର ପାଇଛନ୍ତି ଦେଖନ୍ତୁ ଟିକେ ତଳକୁ ଡାଟା ଦେଖାନ୍ତୁ ବେନିଫିସିଆରୀ ରେଜିଷ୍ଟ୍ରେଡ଼ ଦେଖନ୍ତୁ ଜିରୋ ଏଇଠି ଜିଓ ଟ୍ୟାଗ୍ କେତେ ହେଇଛି ଦେଖାନ୍ତୁ ଜିରୋ ଟ୍ୟାଗ୍ ମଧ୍ୟ ଜିରୋ ଅର୍ଥାତ୍ ଗୋଟିଏ ବି ଘର ଜିଓ ଟ୍ୟାଗ୍ ହେଇନି ହାଉସ୍ ସାଙ୍କସନ୍ ଦେଖନ୍ତୁ ହାଉସ୍ ସାଙ୍କସନ୍ କେତେ ହାଉସ୍ କମ୍ପ୍ଲିଟେଡ଼୍ କେତେ ଦେଖନ୍ତୁ ହାଉସ୍ ସାଙ୍କସନ୍ ଜିରୋ ହାଉସ୍ କମ୍ପ୍ଲିଟେଡ଼୍ ମଧ୍ୟ ଜିରୋ ତ 8,17,000 ଘର ଯେଉଁ ଆସିଥିଲା 2021-22 ସେଥିରୁ ଜଣକୁ ବି ଘର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଦେଶ ଦିଆଯାଇପାରିଲା ନାହିଁ ଇଏ କାହାର ତ୍ରୁଟି ଯେତେବେଳେ ଆଲୋଚନା ହେବ ସେତେବେଳେ ଅତିଥି କହିବେ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ବାସ୍ତବ କଥା କହିବେ ଯେ କେମିତି ସେମାନଙ୍କ ପାଇଁ ମରିଚିକା ପାଲଟିଛି ଏ ପକ୍କା ଘର ପରିସ୍ଥିତି ଦେଖାନ୍ତୁ ଟିକେ ଦ୍ୱିତୀୟ ତଥ୍ୟ ଦେଖାନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ପୁରା ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା କେତେ ଘର ଆବଣ୍ଟନ କରାଯାଇଛି କେତେ ଟାର୍ଗେଟ୍ ଅଛି ଟିକେ ଦେଖାନ୍ତୁ ଇଏ ଦେଖନ୍ତୁ ପୁରା ଆଜିର ଡାଟା ମୁଁ ଆପଣଙ୍କୁ ଦେଖାଇବି ଇଏ ସବୁ ବର୍ଷ ବର୍ତ୍ତମାନ ସୁଦ୍ଧା ଅଲ୍ ଇୟର୍ ଓଡ଼ିଶାର ଡାଟା ଦେଖାନ୍ତୁ ଟିକେ ଇଏ ଦେଖନ୍ତୁ ଟାର୍ଗେଟ୍ ହେଉଛି 2,95,837 ଏବଂ ଏଥିରୁ କେତେ ବେନିଫିସିଆରୀ ବା ହିତାଧିକାରୀ ପଞ୍ଜୀକରଣ କରିଛନ୍ତି ନା ଦେଖନ୍ତୁ ଇଏ 18,53,070 ଇଏ ଆଜିର ଡାଟା ଏବଂ ଏଥିରେ ଜିଓ ଟ୍ୟାଗ୍ କେତେ ହେଇଛି ଦେଖନ୍ତୁ 18,43,574 ଇଏ ଜିଓ ଟ୍ୟାଗ୍ ହେଇଛି ଏବଂ କାର୍ଯ୍ୟାଦେଶ ହେଇଛି 18,38,571 ଇଏ ହେଉଛି କାର୍ଯ୍ୟାଦେଶ ଏବଂ ଘର ସରିଛି 16,95,472 ଅର୍ଥାତ୍ ଯେତିକି କାର୍ଯ୍ୟାଦେଶ ହେଇଛି ସେତିକି ଘର ମଧ୍ୟ ସରିପାରିନାହିଁ ଆହୁରି ପାଖାପାଖି 2,00,000ରୁ ଅଧିକ ଘର ବାକି ଅଛି ଇଏ ହେଉଛି କେନ୍ଦ୍ରର ଡାଟା ମୁଁ ଆପଣଙ୍କୁ କହିଲି ଏବେ ରାଜ୍ୟର ଡାଟା ବିଧାନସଭାକୁ ଯିବା ବିଧାନସଭାରେ କ'ଣ କହିଛନ୍ତି ପ୍ରଶ୍ନ ଉତ୍ତରରେ ଦେଖନ୍ତୁ ଟିକେ ଏଇଠି ମୁକେଶ ମହାଲିଙ୍ଗ ଯିଏ ଆଜି ଆମ ସହିତ ଅତିଥି ଅଛନ୍ତି ତାଙ୍କର ଏକ ପ୍ରଶ୍ନ ଥିଲା ସେ ପଞ୍ଚାୟତରାଜ ମନ୍ତ୍ରୀକୁ ପଚାରିଥିଲେ ଯେ ରାଜ୍ୟରେ 30/6/2022 ଅର୍ଥାତ୍ ଏ ଜୁନ୍ ସୁଦ୍ଧା କେତେଜଣ ଯୋଗ୍ୟ ଦରଖାସ୍ତକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇବାକୁ ପର୍ମାନେଣ୍ଟ ୱେଟିଂ ଲିଷ୍ଟରେ ତାଲିକାଭୁକ୍ତ ଅଛନ୍ତି ଜିଲ୍ଲାବାରୀ ତଥ୍ୟ ଦେଇ 2022-23 ଆର୍ଥିକ ବର୍ଷରେ ଏହି ଅପେକ୍ଷାରତ ଦସ୍ତଖତକାରୀମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାର କେତେଜଣଙ୍କୁ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ଦିଆଯାଇ ସାରିଲାଣି ତା'ର ସବିଶେଷ ତଥ୍ୟ ଦେବେ କି ଦେଖନ୍ତୁ ଆନ୍ସର୍ ଟିକେ ଦେଖାନ୍ତୁ ତା'ର ମୁଁ ସେକେଣ୍ଡ ପାର୍ଟକୁ ଯିବି କିନ୍ତୁ ପରେ ଯେଉଁ ଆନ୍ସର୍ ଅଛି ଦେଖନ୍ତୁ ସେଥିରେ କୁହାଯାଇଛି ଦେଖନ୍ତୁ ଏଥିରେ ପ୍ରଦୀପ କୁମାର ଅମାତ ଦେଇଛନ୍ତି ଯେ ପଞ୍ଚାୟତରାଜ ମନ୍ତ୍ରୀ ନୂଆ ମନ୍ତ୍ରୀ ସେ ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ଜୁନ୍ 30 ସୁଦ୍ଧା 18,65,473 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ PWL ଅର୍ଥାତ୍ ସ୍ଥାୟୀ ପ୍ରତୀକ୍ଷା ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସେଥିରୁ 18,38,798 ପରିବାରଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ମୁଁ ପ୍ରଥମରେ ଆପଣଙ୍କୁ କହୁଥିଲି ଆର୍ଥିକ ବର୍ଷ 2022-23 କୌଣସି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇନାହିଁ ଅର୍ଥାତ୍ ଏହି ବର୍ଷ ଏପ୍ରିଲ ମାସରୁ ଆର୍ଥିକ ବର୍ଷ ଆରମ୍ଭ ହେଉଛି ଜଣକୁ ବି ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ଦିଆଯାଇନାହିଁ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଆପଣଙ୍କୁ ଦେଖାଇଲି ଯେ କେମିତି ଯେଉଁ 8,17,000 ଘର ଆସିଥିଲା ସେଥିରୁ କାହାକୁ ଦିଆଯାଇନି ଇଏ ହେଉଛି ତା'ର ପ୍ରମାଣ ସରକାର ମାନିଛନ୍ତି ଏଠି ଯେ କାହାକୁ ଜଣକୁ ଘର ଦେଇନାହାନ୍ତି ଇଏ ରାଜ୍ୟର ତଥ୍ୟ ଇଏ ଆଉ ଗୋଟେ ତଥ୍ୟ ଦେଖନ୍ତୁ ବିଜୁ ପକ୍କା ଘର ଯାହାକୁ ନେଇକି ବିବାଦ ବା କଳି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ତିଆରି ହେଉଛି ସେଥିରେ ବିଜୁ ପକ୍କା ଘରର ଲୋକ ବଡ଼ କିଲ ଲାଗୁଛି ସେଇଥିପାଇଁ BJP BJD ଭିତରେ କଳି ଏଠି ସରକାର ନିଜେ କେମିତି ମାନିଛନ୍ତି ମୁଁ ଆପଣଙ୍କୁ ଦେଖାଇବି ଯେ କେତେ ଘର 3 ବର୍ଷରେ ବିଜୁ ପକ୍କା ଘର କରିଛନ୍ତି ଏବଂ କାହିଁକି ସେ ଏତେ ବାହାବାହା ନେଉଛନ୍ତି ଦେଖନ୍ତୁ ଇଏ ପୋଲ୍ ଖୋଲୁଛି ଇଏ କ୍ୱେଶ୍ଚିନ୍ ଆନ୍ସର୍ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦେଖାନ୍ତୁ ଟିକେ ସେ କ'ଣ ପଚାରିଛନ୍ତି ହିତାଧିକାରୀଙ୍କୁ ମିଳିଥିବା ବିଜୁ ପକ୍କା ଘର ଇଏ ହେଉଛି 29/3/2022 ଅର୍ଥାତ୍ ମାର୍ଚ୍ଚ ମାସର ସେତେବେଳେ ମନ୍ତ୍ରୀ କିଏ ଥିଲେ ପ୍ରତାପ ଜେନା ଥିଲେ ଟିକେ ଆନ୍ସର୍ ଦେଖାନ୍ତୁ ଇଏ କ୍ୱେଶ୍ଚିନ୍ର ଦେଖିଦିଅନ୍ତୁ ରାଜ୍ୟ ସରକାର 2019-20, 2020-21 ଏବଂ 21-22 କେତେ ବିଜୁ ପକ୍କା ଘର ହିତାଧିକାରୀଙ୍କୁ ଦେଇଛନ୍ତି ଜିଲ୍ଲାବାରି ତାଲିକା ଦେବେ କି ଦେଖାନ୍ତୁ ଟିକେ ଆନ୍ସର୍ ଦେଖାନ୍ତୁ ପ୍ରତାପ ଜେନା ଆନ୍ସର୍ ଦେଇଛନ୍ତି ଇଏ ସାଲୁଜାଙ୍କର ପ୍ରଶ୍ନ ଇଏ ମୁଁ ଆପଣଙ୍କୁ ଯାହା କହିଲି 3 ବର୍ଷର ଡାଟା ସେ ମାଗିଥିଲେ ଆନ୍ସର୍ ଟିକେ ଦେଖାନ୍ତୁ କେତେ ଦେଇଛନ୍ତି ଘର ବିଜୁ ପକ୍କା ଘର 3 ବର୍ଷରେ କେତେ ଦିଆଯାଇଛି 19, 20, 21, 22 ଦେଖନ୍ତୁ ଇଏ ପ୍ରତାପ ଜେନା ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି 3 ବର୍ଷରେ ବିଜୁ ପକ୍କା ଘର ଦିଆଯାଇଛି କେତେ ଦେଖନ୍ତୁ ଇଏ ହିସାବଟା ଦେଖିଦିଅନ୍ତୁ ଟିକେ 3,309 ଜଣ ଏବଂ ଏମାନଙ୍କ ଭିତରୁ ମାତ୍ର 380 ଘର ସରିଛି 3 ବର୍ଷରେ 3,309 ଘର ଦିଆଯାଇଛି ବିଜୁ ପକ୍କା ଘର ସେଥିରୁ ମାତ୍ର 380 ଘର ସମ୍ପୂର୍ଣ୍ଣ ହୋଇଛି ଇଏ ହେଉଛି ବିଜୁ ପକ୍କା ଘରର ବାସ୍ତବତା।